ଆପଣ ସମସ୍ତେ ଜାଣିଛନ୍ତି କାଲି ଯେଉଁ ଆମର ଖରସୁଦା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ରେ ଯେଉଁ କାମ ଆରମ୍ଭ ହେଉଛି, ସେ କାମକୁ ଅପୋଜ୍ କରିବା ପାଇଁ ଖରସୁଦା ପେଟ ସମ୍ମିଳନୀରେ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ, କିନ୍ତୁ ସବୁ ଜାଣିଛନ୍ତି ସେ ଏରିଆରେ ଆମେ 140 ଡିକ୍ଲେୟାର କରିଥିଲୁ। 140 ଡିକ୍ଲେୟାର କଲା ପରେ ବି ସେମାନେ ତା'ର ଭାଇଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନ୍ଲଫୁଲି ଏରିଆରେ ଡ୍ୟାମେଜ୍ ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଡ଼ କରୁଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର ଇକ୍ୱିପମେଣ୍ଟ ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେ ହିସାବରେ ପୋଲିସ ପ୍ରଡ଼ି ଅଛି, ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି ଅର୍ ପୋଲିସ ୱିଲ୍ ଏନ୍ସ୍ୟୋର୍ ଦ୍ୟାଟ୍ ପ୍ରୋଜେକ୍ଟ ୱାର୍କ ଗେଟ୍ସ ଇମ୍ପ୍ଲିମେଣ୍ଟେଡ୍ ଇନ୍ ଏ ସ୍ମୁଥ୍ ୱେ। ସେଇଟା ପାଇଁ ଆଡ଼ିସନାଲ୍ ଡିପ୍ଲୟମେଣ୍ଟ ମ୍ୟାନ୍ ପାୱାର୍ ଆରେଞ୍ଜମେଣ୍ଟ ଆମେ ସବୁ କରାଯାଉଛୁ। ଆଉ କାଲି ଯେଉଁ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରିଛି। ଆମେ ଇନ୍ସ୍ୟୋର୍ କରୁଛୁ କି କାହାକୁ ୟା ଛୁଆମାନେ ଲେଡ଼ିଜ୍ମାନେ ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରାହେଇନି। ପୋଲିସ ହ୍ୟାଭ୍ ଡନ୍ ଭେରି ୱଣ୍ଡରଫୁଲ୍ ଜବ୍, କିନ୍ତୁ ଲୋକମାନେ ଆଇନ ନ ମାନିକି ଆନ୍ଲାଫୁଲ୍ ଆସେମ୍ବ୍ଲି କରିକି ସେ ଏରିଆରେ ପଶିଥିଲେ। ତ ସେଇଟା ଆମେ ଗୋଟେ କେସ୍ କରିକି ତା'ର ତୁରନ୍ତ ଆରମ୍ଭ ହେଇଛୁ। ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିବେ, ଏଇଟା ଇନ୍ଷ୍ଟିଗେଟର୍ ଥିବେ, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଇଟା ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି ଆଜି 24 ଲୋକକୁ ଆମେ ଆରେଷ୍ଟ କରୁଛୁ। ତା'ପରେ ଫର୍ଦର ଇନ୍ଭେଷ୍ଟିଗେସନ୍ କରିକି ସେଇଟା ଚାଲିବ। ଆଉ ପ୍ରୋଜେକ୍ଟ କାମ ବିଷୟରେ ମୁଁ କହିବି, ଏଇଟା କଣ୍ଟିନ୍ୟୁ ଚାଲିବ। ପିସ୍ଫୁଲି ପ୍ରୋଟେଷ୍ଟ କରିବା ପାଇଁ ଆମର କିଛି ମନ ନାହିଁ। ଆମେ ତାଙ୍କୁ କହିବୁଥିଲୁ ଆପଣ ପିସ୍ଫୁଲି ପ୍ରୋଟେଷ୍ଟ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ପୋଲିସ ପୁରା ସହଯୋଗ କରିବ। କିନ୍ତୁ ଆପଣ ଯଦି ଆଇନ ଭାଙ୍ଗିକି ଅନ୍ଲଫୁଲ୍ ଆସେମ୍ବ୍ଲି ହେଇକି ଏମିତି କରିବେ, ଦେନ୍ ପୋଲିସ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ସେ ହିସାବରେ ଆମେ 3-4 ଟିମ୍ ଆମେ କରିକି ସେ ବିଷୟରେ ଆମର କାମ ଚାଲିଛି। ଆଉ ପିସ୍ଫୁଲି ପ୍ରୋଟେଷ୍ଟର ଆମର କିଛି ଅପୋଜ୍ ନାହିଁ, କିନ୍ତୁ ଯେଉଁ ରାନ୍ସାକିଂ ୟା ଅନ୍ଲଫୁଲ୍ ୟା ଏମିତି ଯେଉଁ କାମ ହେଇଛି ସେ ବିଷୟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ କରିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି, ଫୋର୍ସେସ୍ ଡିପ୍ଲୟ ହେବ, କାମ ରେଗୁଲାରଲି ଚାଲିବ। ସାର୍, ଗଣମାଧ୍ୟମରେ ନେଇ ସୋସିଆଲ ମିଡ଼ିଆରେ ଭିଜୁଆଲ୍ ଭାଇରାଲ୍ ହେଉଛି, ଯେଉଁଠି ଲୋକେ ଶାନ୍ତିପୂର୍ଣ୍ଣରେ ଆନ୍ଦୋଳନ କରୁଥିଲେ, ପୋଲିସ ଲାଠିଚାର୍ଜ କଲା ପରେ ଲୋକେ ଉତ୍ତେଜିତ ହେଲେ, ଆପଣ ଏ କଥାକୁ କାଟି ଦେଉଛନ୍ତି? ନାହିଁ, ପୋଲିସ କୌଣସି ଲାଠିଚାର୍ଜ କରି ନାହିଁ। ସାର୍ ପ୍ରମାଣ ଅଛି? ସାର୍ ପୋଲିସ କୌଣସି ଲାଠିଚାର୍ଜ କରି ନାହିଁ, ପ୍ରମାଣ କିଛି ନାହିଁ, ସେଇ ଯେମିତି କିଛି ହେଇନାହିଁ। ଆମେ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥାରେ ସବୁ ବ୍ୟବସ୍ଥା କରିଦେଲୁ, ଯେ ସବୁ ଆମେ ତାଙ୍କୁ ଯେଉଁ ଯେଉଁ ଏରିଆରେ ପଶିଥିଲେ ଆମେ ତାଙ୍କୁ ୱିଡ୍ର କଲୁ। ୱିଡ୍ର କଲା ପରେ ସେମାନେ ଯାଇଛନ୍ତି, ଦେଖିବା, କିନ୍ତୁ ମୋ ନଲେଜ୍ରେ ସେମିତି କିଛି ଘଟଣା ହେଇନାହିଁ। ଏଇଟା ଦେଖନ୍ତୁ, ଶୁଣିବା କଥା ଏଇଟା ଶୁଣେ, ତାଙ୍କୁ ସୁଯୋଗ ଦିଆଯାଇଥିଲା, ତାଙ୍କ ପରେ ମିଟିଂ କରିଥିଲୁ ଆମେ, ସେଦିନ ଆଗରୁ ଯାଇକି ସମସ୍ତେ ବସିଥିଲେ, କଥାବାର୍ତ୍ତା ହେଇଥିଲେ, ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ କରିଗଲେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆଇନ ହାତକୁ ନେବେ ତ ଅସୁବିଧା ହେବ, ସେ ହିସାବରେ ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ସେ ହିସାବରେ ଆମେ କେଉଁଠି କେସ୍ କରିଦେଇଛୁ, ଆପଣ ଜାଣିବେ, ଆଗାମୀ ଦିନରେ ବି କାର୍ଯ୍ୟାନୁଷ୍ଠାନ ଷ୍ଟ୍ରଙ୍ଗ ହେବ। ସାର୍, କମ୍ପାନୀ ଅଭିଯୋଗ କରିବ ତା ବୋଲି ପୋଲିସ ରାତିରେ ବସିବ, ଘର ଭାଙ୍ଗିବ, କବାଟ ଭଙ୍ଗା ହେଇଛି, ଝରକା ଭଙ୍ଗା ହେଇଛି, ସିସିଟିଭି ଫୁଟେଜ୍ ଅଛି, ସ୍ତ୍ରୀ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା, ଇଏ କେତେ ଦୂର ପୋଲିସର କାର୍ଯ୍ୟକାରିତାକୁ ନେଇକି ଆପଣ ଦେଖୁଛନ୍ତି? ଦେଖନ୍ତୁ, ଏଇଟା ଗୋଟେ ପୋଲିସର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଫଲୋ କରିକି ଆରେଷ୍ଟ କରାଯିବ। ଆଉ ପ୍ରୋସେସ୍ରେ ମହିଳାଙ୍କୁ ଦୁର୍ବ୍ୟବହାର କରିବା, ଘର ଦୁର୍ବ୍ୟବହାର କରି, ନାଇଁ ଦୁର୍ବ୍ୟବହାର କରା ହେଇଥିବ, ଏମିତି କିଛି ହେବ ନାହିଁ। ଆଉ ମୁଁ ଆଶ୍ରୟ ଦେଉଛି ଆଗାମୀ ଦିନରେ ଆମେ ସେ ହିସାବରେ କାମ କରିବୁ। ଆଲୋଚନା କରୁଛୁ, ଆମର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆପଣ ଚର୍ଚ୍ଚା କଲେ ତ ହେବ ନା, ଆସିବାକୁ ପଡ଼ିବ ନା, ଏମିତି କାଲି ଯେମିତି ହେଲା ସେଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ପୋଲିସ ଷ୍ଟ୍ରଙ୍ଗ ଆକ୍ସନ୍।